ସ୍ୱଦେଶୀ ବିହନ ଜରିଆରେ ଚାଷୀଙ୍କ ଉନ୍ନତି ସମ୍ଭବ। ଏହାର ପ୍ରସାର ଘଟିଲେ ସେମାନଙ୍କୁ ଋଣମୁକ୍ତ କରିବା ସହଜ। କୃଷି ପଦ୍ଧତିରେ ଏଭଳି ବିଚାରକୁ ପ୍ରୟୋଗ କରିବା କାମରେ ପରିଣତ ବୟସରେ ଅଣ୍ଟା ଭିଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମଦେଇ ଗାଁର ଜଣାଶୁଣା ଦେଶୀ ଧାନ ସଂରକ୍ଷକ ଶଙ୍କର ପଟ୍ଟନାୟକ। ଶଙ୍କର ଶିକ୍ଷକତା ବୃତ୍ତିରୁ ଅବସର ନେବା ପରେ ଆରମ୍ଭ କରିଛନ୍ତି ଦେଶୀ ବିହନର ସୁରକ୍ଷା ସାଙ୍ଗକୁ ପ୍ରସାର। ଗାଁକୁ ଗାଁ ଓ କ୍ଷେତକୁ କ୍ଷେତ ବୁଲି ସେ ଏହି କାମରେ ଲାଗିଛନ୍ତି। 2014 ମସିହାରୁ ସେ ଆରମ୍ଭ କରିଥିବା ଏହି ଯାତ୍ରା ଏବେ ଶହ ଶହ ଚାଷୀ ଓ ଗବେଷକଙ୍କ ପାଇଁ ପାଲଟିଛି ପ୍ରେରଣା। ପ୍ରଥମେ ସେ ନିଜ ଗାଁରୁ 6 ପ୍ରକାର ଦେଶୀ ବିହନରୁ ଏ ଯାତ୍ରା ଆରମ୍ଭ କରିଥିଲେ। ଏବେ ଏହି ସଂଖ୍ୟା 900ରେ ପହଞ୍ଚିଛି। 900 ପ୍ରକାରର ଦେଶୀ ଧାନ ବିହନ ସଂଗ୍ରହ ପାଇଁ ସେ 10 ବର୍ଷର ସମୟ ସହିତ ବିନିଯୋଗ କରିଛନ୍ତି ବହୁମୂଲ୍ୟ ସମୟ ଓ ସମ୍ବଳ। ବହୁ ମୂଲ୍ୟବାନ ଦେଶୀ ବିହନକୁ ସୁରକ୍ଷା କରି ଶଙ୍କରବାବୁ ଜିଲ୍ଲା ପାଇଁ ଗର୍ବ ଆଣିଥିବା କୃଷି ଅଧିକାରୀ କହିଥିବା ବେଳେ ଶଙ୍କରବାବୁ ଯେଉଁଠି ନୂଆ ପ୍ରଜାତି ଦେଖନ୍ତି ଖୋଜିଲୋଡ଼ି ଆଣିଥାନ୍ତି ବୋଲି କହିଛନ୍ତି ପତ୍ନୀ। ସେ ଆମର ଆଜିକାଲି ଯେଉଁ ଅଛନ୍ତି ବୈଜ୍ଞାନିକ ତାଙ୍କଠୁ ବିଜ୍ଞ କଲେ ଚଳେ। ଯେହେତୁ ସେ ଏତେ ପ୍ରକାର ଧାନ ଆଣିକି କରିପାରୁଛନ୍ତି ସେଟା ଆମର ଜିଲ୍ଲା ପାଇଁ ଗର୍ବ, ଆଉ ସେ ଗାଁ ପାଇଁ ଗର୍ବ, ପଞ୍ଚାୟତ ପାଇଁ ଗର୍ବ, ଆଉ ଚାଷୀ କୂଳ ପାଇଁ ମଧ୍ୟ ଗର୍ବ। ବହୁତ ପରିଶ୍ରମ କରୁଛନ୍ତି, ଯୁଆଡ଼େ ଯୁଆଡ଼େ ଯିବେ ମାନେ କେଉଁଠି ଦେଖିଲେ ଧାନ ମାନେ ଏଇଠୁ ଧାନ ଗୋଟେ ଧରି ଆସିବା ମାଗିକି ଆଣିବା, ତୁ ଯା ଧରି ଆସେ। ଆମେ ଜଣେ ଖାଲି ଗୋବର ଖତ ପକାଇ ଦେଇ କଲେ ହେବନି, ମୁଁ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ମଧ୍ୟ କୁହାହେଉଛି ଯେ ତୁମ ପାଖରେ ଯେଉଁ ଚାଷୀମାନେ ରହୁଛନ୍ତି ଧାନ ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ କୁହ ଯେ ୟୁରିଆ ପଟାସ୍ ନ ପକାଇକିରି ଗୋବର ଖତ ପକାଇ କଲେ କମ୍ ଅମଳ ହେଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ। ଶଙ୍କର ବାବୁଙ୍କ ଘର ପାଲଟିଛି ମିନି ସଂଗ୍ରହାଳୟ। ଘର ସାରା ସଜ୍ଜିତ ହୋଇ ରହିଛି ନାନା କିସମର ଧାନ କେଣ୍ଡା। ଓହଳି ରହିଥିବା କେଣ୍ଡାଗୁଡ଼ିକରେ ଧାନର ନାଁ ଓ ଗୁଣ ଲେଖା ହୋଇ ରହିଛି। କେବଳ ଏତିକି ନୁହେଁ, ଶଙ୍କର ବାବୁ ପୃଥକ ଭାବରେ ପ୍ଲାଷ୍ଟିକ୍ ଡବାଗୁଡ଼ିକରେ ଧାନକୁ ସାଇତି ରଖିବା ସହିତ ଏହାର ବିସ୍ତୃତ ତଥ୍ୟକୁ ପରପିଢ଼ିଙ୍କ ପାଇଁ କାଗଜରେ ଲେଖି ରଖିଛନ୍ତି। ଶଙ୍କର ବାବୁଙ୍କ ନିକଟରେ ଏବେ 30 ପ୍ରକାରର ମାଣ୍ଡିଆ ବିହନ ସହିତ ରହିଛି 6 ପ୍ରକାରର କଳାଜିରା ଧାନ ପ୍ରଜାତି ଓ ଲୋପ ପାଇଯାଇଥିବା ଆଉ କେତେ କେତେ ପ୍ରଜାତି। କଳାଜିରା, ବାସଭୋଗ, ମାଛକଣ୍ଟା, ନଡ଼ିଆ ଫୁଲ, କଲା ଡୁବରାଜ ଭଳି 900 ପ୍ରଜାତିର ସୁରକ୍ଷା ସହିତ ଏହାକୁ ଚାଷ କରିବା ପାଇଁ ସେ 300ରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଅବସର ପରେ ବିଶ୍ରାମ ବଦଳରେ ପରିଣତ ବୟସରେ ଶଙ୍କରବାବୁ କ୍ଷେତଗୁଡ଼ିକରେ ବୁଲି ତଦାରଖ କରିବା ସହିତ ଚାଷୀଙ୍କୁ ମାର୍ଗଦର୍ଶନ ଦେଇଥାନ୍ତି। ମଦେଇ ଗାଁର 10ରୁ 15 ଚାଷୀ ଶଙ୍କରବାବୁଙ୍କଠାରୁ ଦେଶୀ ବିହନ ନେଇ ଚାଷ କରୁଥିବା କହିଥିବା ବେଳେ ଶଙ୍କରବାବୁ କହନ୍ତି ସ୍ୱଦେଶୀ ଜୈବିକ କୃଷି ଚାଷୀଙ୍କୁ ଋଣମୁକ୍ତ କରିପାରିବ। ମୋର ଜର୍ନି ଆରମ୍ଭ କଲି 2014ରୁ। ଯେଉଁ ବୁଡ଼ି ଯାଉଥିବା ବିହନ ଗୁଡ଼ିକ କଲେକ୍ସନ୍ କରିକିରି ଆମ ଅଞ୍ଚଳର ପ୍ରାୟ 6ଟା ବିହନ ମୁଁ ଆରମ୍ଭ କଲି ଫାର୍ଷ୍ଟରେ। ତାପରେ ତାକୁ କେମିତି ମୋ ଫିଲ୍ଡରେ ଚାଷ କରିକିରି ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ ଯାଇକିରି ଏଇ ବିହନ ଗୁଡ଼ାକ ଦେଶୀ ବିହନ ଗୁଡ଼ାକ କଲେକ୍ସନ୍ କଲି ଏବଂ କେମିତି ଆର ପ୍ରଚାର ପ୍ରସାର ହେବ ବୋଲିକିରି ଗୋଟେ ଜର୍ନି ଆରମ୍ଭ କଲି। ବର୍ତ୍ତମାନ ମୋ ପାଖରେ 900ରୁ ଅଧିକ ଭେରାଇଟିର ଦେଶୀ ଧାନ ବିହନ ଅଛି, ତା ଛଡ଼ା 30 ପ୍ରକାର ମାଣ୍ଡିଆ ବିହନ ମଧ୍ୟ ରଖିଛି। ଆମେ ଆଜ୍ଞାଙ୍କଠୁ ବିହନ ନେଉଛୁ, କଳା ଜିରା ଆଉ ବାସଭୋଗ ଏସବୁ ବିହନ ଯାକ ନେଉଛୁ। ଏଇଟା ହେଉଛି ମିଠା ଲାଗୁଛି ଆଜ୍ଞା, ଦେଶୀ ଧାନ। ହଁ, ଆଉ ଅମଳ ବି ଭଲ ହେଉଛି ଆଜ୍ଞା, ଅର୍ଗାନିକରେ କରିବା ପଡ଼ୁଛି। ହଁ, ରାସାୟନିକ ନାହିଁ ଆଜ୍ଞା। ବୟସ ଆସି ଉତ୍ତର ହେଲାଣି, ମନର ଅଛି କିଛି କରିବାର ବେଳାଶା, ସଂସାରକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଚଳାଇଛନ୍ତି ପ୍ରୟାସ। ଆଧୁନିକ ସ୍ପର୍ଶରେ ଆସି ପୁରୁଣା ଚାଷ ପ୍ରଣାଳୀ ତଥା ଦେଶୀ ଧାନ ବିହନ ବିଲୁପ୍ତ ହେବାକୁ ବସିଛି, ଏହାକୁ କିନ୍ତୁ ଜୀବନ୍ତ ରୂପ ଦେବା ପାଇଁ ସ୍ୱତଃପ୍ରବୃତ ଚେଷ୍ଟା ଜାରି ରଖିଛନ୍ତି ଶଙ୍କର ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି ମୋ ପଛଆଡ଼େ 900 ପ୍ରକାର ଦେଶୀ ଧାନ ବିହନ ସଂଗ୍ରହ କରି ଚର୍ଚ୍ଚାରେ ଏବଂ ଉଦାହରଣ ପାଲଟିଛନ୍ତି ଶ୍ରୀ ଶଙ୍କର ପଟ୍ଟନାୟକ। ତ ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ନବରଙ୍ଗପୁର ଜିଲ୍ଲା ମଦେଗା ଗ୍ରାମରୁ ଦେଶୀ ଧାନର ମଣିଷ ଶଙ୍କର ପଟ୍ଟନାୟକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।